ମଣ୍ଟାପଡ଼ା ଗଣ୍ଡଗୋଳ ଘଟଣାରେ 3 ଗୁରୁତର, 1 ଆହତ। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ମଣ୍ଟାପଡ଼ା ଗ୍ରାମରେ ରବିବାର ପ୍ରାୟ ରାତି 8:30 ସମୟରେ ଦୁଇ ପରିବାର ମଧ୍ୟରେ ହାତାହାତି ହୋଇଥିଲେ। ଏହି ସଂଘର୍ଷରେ ଉଭୟଙ୍କ ପକ୍ଷରୁ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଗୋଟିଏ ପକ୍ଷର ବିଚିତ୍ର ପ୍ରଧାନ ଓ ତାଙ୍କ ଭାଇ ଅଭିନବ ପ୍ରଧାନ ଓ ଅପରପକ୍ଷରେ ମୁକେଶ ପ୍ରଧାନ ଓ ତାଙ୍କ ଭଉଣୀ। ଉଭୟ ପକ୍ଷରୁ ଚିକିତ୍ସା ଲାଗି ଆସିକା ସରକାରୀ ଡାକ୍ତରଖାନାରେ ଚିକିତ୍ସା ହୋଇଥିଲେ। ଏଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ଲାଗି ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଉଭୟଙ୍କ ପକ୍ଷରେ ଧାରୁଆ ଅସ୍ତ୍ରର ଆକ୍ରମଣ ଓ ପ୍ରତିଆକ୍ରମଣରେ ବେକ ଓ ପେଟରେ ଆଦି ସ୍ଥାନରେ ଆଘାତ ଲାଗିଛି। ତେବେ କେଉଁ ପରିସ୍ଥିତିରେ ଏଇଭଳି ଘଟଣା ଘଟିଲା, ତାହା ସ୍ପଷ୍ଟ ହୋଇନାହିଁ। ଘଟଣା ସମ୍ପର୍କରେ କୋଟିନଡ଼ା ପୋଲିସକୁ ପଚାରିବାରୁ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରୁଥିବା ଥାନା ଅଧିକାରୀ ଦାମୋଦର ବିହାରୀ ସୂଚନା ଦେଇଛନ୍ତି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ସେମାନଙ୍କୁ ଆକ୍ରମଣ କରିଛନ୍ତି। ଆଉ ସେ ସମୟରେ ମୋ ଭାଇର ଯେଉଁ କିଛି ଚିକିତ୍ସା ପାଇଁ ତୁମେ ଦେଖିପାରୁଥିବେ, ଏବେ ଭାଇ ମେଡ଼ିକାଲରେ ଅଛନ୍ତି, ତୁମେ ଆପଣ ଦେଖିପାରୁଥିବେ। ଆମେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟର ଆମେ ସାର ନେଇ ଆମେ ରିଫେର କରୁଛୁ ବ୍ରହ୍ମପୁରକୁ। ଆପଣ ଦେଖିପାରୁଥିବେ ଭାଇର। ମୋ ନାଁ ଅଭିନବ ପ୍ରଧାନ, ବାପାଙ୍କ ନାଁ ସତ୍ନୋଜ କୁମାର ପ୍ରଧାନ। ଆମେ ଆଜିକୁ ପ୍ରାୟ 3 ଦିନ ହେଲା ଆମେ କିଛି ଜାଣିନୁ। ସେମାନେ ଆମକୁ ସଂଘବଦ୍ଧ ହୋଇ ଆକ୍ରମଣ କରି, ସେମାନେ ସୁରାଟରେ ମଦପାନ ବିକ୍ରୟ କରି, ସେମାନେ ସଂଘବଦ୍ଧ ଆକ୍ରମଣ କରି ଆମକୁ ଚାରିରୁ ପାଞ୍ଚ ଜଣ ଆମକୁ ଆକ୍ରମଣ କରିକି ଆମକୁ ଏଇ କ୍ଷତ ବିକ୍ଷତ ଆଗେ ଆକ୍ରମଣ କରିଛନ୍ତି। ଏ ପ୍ରକାଶେ ମୋ ଭାଇର ତଣ୍ଟି ଆଉ ମୁଣ୍ଡକୁ ଆଘାତ କରି ମାନେ ବଞ୍ଚାର କିଛି ମାନେ ସନ୍ଦେହ କିଛି ନାହିଁ। ମୁଁ ସେଥି ସକାଶେ ଆଘାତ ମାନେ ସରକାରକୁ ଅନୁରୋଧ କରୁଛି, ମୋ ବାପା ମାଆଙ୍କ ଅନୁରୋଧ ଉପରେ ସେମାନଙ୍କୁ ଦଣ୍ଡ ଯେକୌଣସି ପ୍ରକାର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଯେକୌଣସି ପ୍ରକାର ଅଛି ଯେଉଁ ଦଣ୍ଡବିଧାନ, ସେମାନଙ୍କୁ ଯଥେଷ୍ଟ ଭାବେ ସେମାନଙ୍କୁ ଆକ୍ସନ୍ ନିଆଯାଉ। ଆଉ ମୁଁ କିଛି ଜାଣିନି ସାର୍। ଆମେ ସେ ଯେଉଁ 11 ଦିନ ଭୋଜିରେ ଆମେ ଖାଇବାକୁ ଯାଇଥିଲୁ, ସେମାନେ ବିୟର ବୋତଲ ଭାଙ୍ଗି ଆମ ଉପରେ ଯେଉଁ ଆକ୍ରମଣ କରିଛନ୍ତି, 4-5 ଜଣ ପ୍ରାୟ। ମୁଁ ସାନ ଭାଇକି ମାନେ ତଣ୍ଟିକି ମାନେ ଆଘାତ କରିକି ସେମାନଙ୍କୁ ଜଲ୍ଦି ମାନେ ବ୍ରହ୍ମପୁର ରିଫେର କରାଯାଉ, ନହେଲେ ଭାଇର ଯେକୌଣସି ହିସାବରେ ମୃତ୍ୟୁବରଣ ହେଇପାରେ। ସେଥିଲାଗି ମୁଁ କେତେ ଜଣ ଆକ୍ରମଣ କଲେ? ସେମାନଙ୍କୁ ତିନି ଜଣ ଆକ୍ରମଣ କରିଛନ୍ତି। କ'ଣ ଅସ୍ତ୍ରଶସ୍ତ୍ର? ଅସ୍ତ୍ରଶସ୍ତ୍ର ହେଉଛି ଚାକୁ, ପଞ୍ଝା ଆଉ